ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁବେଳେ ତ ପଣସ ତରକାରୀ, ପଣସ ଚିପ୍ସ ଏସବୁ ଖାଉଥିବେ, କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟା ମୁଗ ଆଉ ପଣସର ଗୋଟେ ରେସିପି ମୁଁ ଆଣିଛି। ଏହି ରେସିପିଟି ମୁଁ ଆଈ ଘର ଗାଁରେ ମୋ ଆଈ ହାତ ରନ୍ଧାରୁ ଖାଇଥିଲି। ତ ଏବେ ତ ଆଈ ତ ଆଉ ନାହିଁ ଏ ଦୁନିଆରେ, ତ ମୋ ବୋଉଠୁ ବୁଝିକି ମୁଁ କରିବା ପାଇଁ ଟ୍ରାଏ କଲି। ଆପଣମାନେ କରିକି ଟ୍ରାଏ କରନ୍ତୁ, ଖାଇକି କହିବେ କେମିତି ହେଇଛି। ଭାରି ଟେଷ୍ଟି। ତେବେ ଆସନ୍ତୁ ବନେଇବା ଗୋଟା ମୁଗ ପଣସର ତରକାରୀ। ପ୍ରଥମେ କ'ଣ କଲି ନା, ଗୋଟେ କଢ଼େଇରେ କିଛି ଗୋଟା ମୁଗ ନେଇକି ପ୍ରଥମେ ଭାଜିଦେବା। ତା ବେଶୀ ଭାଜିବେନି ନା, କାହିଁକି ନା ଖରିଆ ହେଇଗଲେ ତରକାରୀଟା ଯେଉଁ ମୁଗ ଗୁଡ଼ାକ ଥାଏ ନା, ସେଗୁଡ଼ା ବେଶୀ ମାନେ ସିଝି ନଥାଏ, ଗୋଟା ଗୋଟା ହେଇକି ରହିଯାଏ। ଏହାର ଗୁଡ଼ି ଗୁଡ଼ାକ ମୁଁ ବାଛି ଦେଇଛି। ଅଳ୍ପ ଭାଜି ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ତାପରେ କ'ଣ କରିବେ ନା, କାଳେ ଗୁଡ଼ି ଫୁଡ଼ି ଆଉ କ'ଣ ଥିବ, ସେଥିପାଇଁ ମୁଁ କ'ଣ କଲି ନା, ଆଉ ଥରେ ଟିକେ ତାକୁ ପାଣି ଦେଲି, କାହିଁକିନା ଅଳ୍ପ ଯାହା ବଳକା ଟିକେ ଯଦି କ'ଣ ମଇଳା ଥିବ, ସେଗୁଡ଼ା ବାହାରି ପଡ଼ିବ। ଏହି ରେସିପିଟି ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ନିଶ୍ଚିନ୍ତ ଭାବରେ ଭଲ ଲାଗିବ, କାହିଁକିନା ଆଗେ ଆଈ, ଜେଜେମା ଏମାନେ ଏମିତି ହିଁ ରୋଷେଇ କରୁଥିଲେ। ଏମିତି ସାଧା ସିଧା ଆଉ ସିମ୍ପଲ୍ ଭାବରେ ହିଁ ରୋଷେଇ କରୁଥିଲେ, କାହିଁକିନା ଆଗେ ଏମିତି କଷା କଷି ମସଲା ଏସବୁ କରୁନଥିଲେ ଆଗେ ଆଈ, ଜେଜେମା ଏମାନେ। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଥିରେ କିଛି ଅଦା, କିଛି ରସୁଣ, ସୋରିଷ, ଜିରା ଆଉ କିଛି ଧନିଆ। ସୋରିଷ ଅଳ୍ପ ଟିକେ ହିଁ ଦେବେ, ଧନିଆ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ ନେବେ, ଅଳ୍ପ ଟିକେ ଅଦା ନେବେ, ଜିରା, ଧନିଆ, ସୋରିଷ ଏସବୁ ନେଇକି ତାକୁ ଭଲସେ ବାଟି ନେବେ। ତାପରେ ଗୋଟେ କଢ଼େଇରେ କିଛି ଅଳ୍ପ ତେଲ ନେବେ, ସେଥିରେ ଅଳ୍ପ ସୋରିଷ ପକାଇବେ, କିଛି ରସୁଣ କୋଳା ଛେଚା ସେଥିରେ ଭାଜିବେ। ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ତାପରେ ସେଥିରେ କିଛି ପିଆଜ ଆଡ଼୍ କରିବେ। ପିଆଜକୁ ଭଲସେ ଭାଜିବେ। ତାପରେ ପିଆଜକୁ ଭଲସେ ଭାଜି ସାରିଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ପକାଇଦେବେ। ମସଲାକୁ ଭଲସେ ପକାଇକି ଭଲସେ ଗୋଳେଇବେ। ମସଲାକୁ ବେଶୀ ସମୟ କଷିବେନି, କାହିଁକି ନା ସେଥିରେ ସୋରିଷ ପଡ଼ିଛି, ତ ସେଗୁଡ଼ାକ ବେଶୀ କଷିଲେ ସୋରିଷଟା ଟିକେ ପିତୁଡ଼ିଆ ଲାଗେ। ସେଥିପାଇଁ ଅଳ୍ପ କଷିକି ସେଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବେ, କାହିଁକିନା ଅଲରେଡ଼ି ଶୁଖିଲା ଲଙ୍କା ବଟା ହୋଇଛି। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଦେବେ। ପାଣି ଫୁଟି ସାରିଲା ପରେ ପାଣି ରଖିଥିବା ମୁଗକୁ ପକାଇଦେବେ। ମୁଗକୁ ପକାଇ ସାରିଲା ପରେ ତାପରେ ତାହାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବେ। ଢାଙ୍କୁଣୀ କିଛି 5 ମିନିଟ୍ ଘୋଡ଼େଇ ସାରିଲା ପରେ ଢାଙ୍କୁଣୀ କାଢ଼ି ଦେଖିବେ, ମୁଗ ଟିକେ ସିଝି ଯାଇଛି। ତାପରେ କାଟି ରଖିଥିବା ପଣସକୁ ପକାଇ ନେବେ। ପଣସ ପକାଇ ସାରିଲା ପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇଲା ପରେ ତାକୁ ଢାଙ୍କୁଣୀ ପୁଣି ଘୋଡ଼େଇ ନେବେ। ଘୋଡ଼େଇ ସାରିଲା ପରେ 5-10 ମିନିଟ୍ ଘୋଡ଼େଇବେ। ତାପରେ ଢାଙ୍କୁଣୀ କାଢ଼ିକି ଦେଖିବେ, ପଣସକୁ ମୁଗକୁ ପୁରା ଲାଗାଲଗି ହେଇକି ସିଝିକି, ପୁରା ଲାଗାଲଗି ହେଇକି, ମାନେ ମୁଗ ବେଶୀ ବି ସିଝିନି ଡାଲି ଭଳିଆ କି ଗୋଟା ବି ରହିନି। ଖାଇବାକୁ ଭାରି ଭଲ ଲାଗିବ। ଢାଙ୍କୁଣୀ କାଢ଼ି ସାରିଲା ପରେ ଆପଣ ଦେଖିବେ, ସେ ପାଣି, ମୁଗ ଓ ପଣସ ଲାଗ ଲୁଗ ହେଇକି ଭାରି ବଢ଼ିଆ ଭାବରେ ରେଡ଼ି ହୋଇଯାଇଛି। ଆଉ ଏଥିରେ କୌଣସି ମସଲା ଗୁଣ୍ଡ ବି ଆଡ଼୍ ହୋଇନି, ଯାହା ବଟା ମସଲା ବାଟିକି ବନା ହେଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାରି ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।